ଭଦ୍ରକ ସ୍ୱୟଂଶାସିତ ମହାବିଦ୍ୟାଳୟ ଅଧ୍ୟକ୍ଷଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆଜି ଜଣେ କିରାଣୀ ଅନଶନ ଆରମ୍ଭ କରିଛନ୍ତି। ପିଅନ ଚାକିରିରେ ନିୟମିତ ଭାବରେ ଦରମା ପାଇବା ଦାବି ନେଇ ସେ ଏହି ଅନଶନ ଆରମ୍ଭ କରିଛନ୍ତି। ପିଅନ ଦୁର୍ଗାଶଙ୍କର ପରିଡ଼ା କହିଛନ୍ତି, 1995 ମସିହାରୁ ମୋତେ DPC ଭଦ୍ରକ କଲେଜରେ ପିଅନ ଭାବରେ ନିଯୁକ୍ତ ପତ୍ର ଦେଇଛନ୍ତି। ସେବେଠାରୁ ମୁଁ କାର୍ଯ୍ୟ କରୁଛି। ମଝି ସମୟରେ ଏକ ମାମଲାରେ ଜେଲ୍ ଯାଇଥିବାରୁ ସେହି ସମୟରେ ଦରମା ଦାବି କରି ଏଭଳି ନିଷ୍ପତ୍ତି ନେଇଛନ୍ତି। ଏହି ଘଟଣାରେ କଲେଜ ଅଧ୍ୟକ୍ଷ ଡାକ୍ତର ସୁବୋଧ ଦାସ କହିଛନ୍ତି, ନିଲମ୍ବିତ ପାଇଁ ତାଙ୍କ ଦରମା ସମ୍ପର୍କିତ ବିଭିନ୍ନ ପ୍ରମାଣପତ୍ର ଠିକ୍ ହେବାର କିଛି ଆଇନ ପ୍ରତିବନ୍ଧକ ରହିଥିଲା, ଏବେ ଆଇନ ପରିସର ଭିତରେ ତାଙ୍କର ବ୍ୟବସ୍ଥା ହୋଇଛି। ଭଦ୍ରକ କଲେଜରେ ପିଅନ ଚାକିରି କରିଅଛି, ଆଜକୁ 28 ବର୍ଷ ହୋଇଗଲା। 1995 ଜୁନ୍ ଫାର୍ଷ୍ଟ ୱିକ୍ରେ ମୋତେ ନିଯୁକ୍ତି ଦିଆଯାଇଥିଲା ପିଅନ ହିସାବରେ। ତାପରେ 95 ମସିହାରେ DPC ରେକମେଣ୍ଡେସନ 21 ତାରିଖ କରିଥିଲେ ମୋ ସପକ୍ଷରେ ଲେବୋରେଟରୀ ଆଟେଣ୍ଡାଣ୍ଟକୁ। ଅଦ୍ୟପି ମୁଁ ଆପଏଣ୍ଟମେଣ୍ଟ ଲେଟର ପାଇସାରିଲା ପରେ ବି ମୋତେ ଜଏନ୍ କରିତେ ଦିଆଯାଇ ଗଲା ନାହିଁ। ବର୍ତ୍ତମାନ କ୍ୟାପ୍ଟେନ୍ ଏଭେନ୍ସି ବର୍ତ୍ତମାନ ସୁଦ୍ଧା ଅଛି। ପରନ୍ତୁ ମୁଁ 2014 ମସିହାରେ ଗୋଟେ ମିଥ୍ୟା ଅଭିଯୋଗରେ ମୋତେ ହାଜତରେ 11 ଦିନ ରଖାଯାଇଥିଲା। ତାପରେ ମୋର କେସ୍ ଚାଲିଲା, କେସ୍ ପରେ ମୁଁ ସସ୍ପେଣ୍ଡ ହୋଇଥିଲି, ତାପରେ ରିଇନଷ୍ଟେଟ୍ ହୋଇଥିଲି। ପରନ୍ତୁ କିନ୍ତୁ ସର୍ଭିସ୍ ରେଗୁଲାର ହୋଇନାହିଁ। ମୋତେ ଜିଲ୍ଲା ଦୌରା ଜଜ୍ ଏଇ ଗତ 18 ତାରିଖ ଜାନୁଆରୀ 18 ତାରିଖ 23 ମସିହାରେ ମୋ ସପକ୍ଷରେ ରାୟ ଦେଇଥିଲେ। ପରନ୍ତୁ ମୁଁ ଆଣିକିରି ଦେଇଥିଲି, ମୋର ସାର୍ଟିଫାଏ କପି ଦେଇଥିଲି, ଅଧ୍ୟକ୍ଷଙ୍କୁ ଜଣାଇଥିଲି ଯେ ମୋତେ ରେଗୁଲାରାଇଜ୍ କରାଯାଉ, କିନ୍ତୁ ମୋତେ ରେଗୁଲାରାଇଜ୍ ଆଜି ପର୍ଯ୍ୟନ୍ତ କରାଗଲା ନାହିଁ। ତ ଏବେ ବି ଆଗରୁ 3 ମାସ ତଳେ ମୁଁ ଗୋଟେ ଲେଖିକି ଦେଇଥିଲି ସାର୍ଙ୍କୁ, ସାର୍ ଯଦି ଆପଣ ନଦେବେ ତାହେଲେ ମୁଁ ନିହାତି ମୁଁ ଅନଶନ କରିବି। ତାପରେ ମୋତେ ପ୍ରତିଶ୍ରୁତି ଦିଆହେଇଥିଲା, ମୋତେ ଚିଠି ବି ମଧ୍ୟ 2 ମାସ ତଳକୁ ବି କରାହେଇଥିଲା ଯେ ହଁ ତୁମର କାମ ଚାଲିଛି, ହେଇଯିବ, କିନ୍ତୁ ଆଜି ପର୍ଯ୍ୟନ୍ତ ମୋର ହେଇପାରୁନାହିଁ ଯେ ରେଗୁଲାରାଇଜ୍ କରାଯାଇ ନାହିଁ। ଭଦ୍ରକରୁ ପୁନିଲ କୁମାର ସାମନ୍ତଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍, ଓଡ଼ିଆ।